ଶିମିଳିପାଳ ବାଘ ଅପରାହ୍ନରୁ 2015-16 ମସିହାରେ ବିସ୍ଥାପିତ କରାଯାଇଥିଲା। ଆଣି ସେମାନଙ୍କୁ ଉଦଳା ବ୍ଲକର ନାବରାଠାରେ ରଖାଯାଇଥିଲା, କିନ୍ତୁ ସେମାନଙ୍କର ପ୍ରତିଶ୍ରୁତି ପୂରଣ ହୋଇନି। ଆଜି କିନ୍ତୁ ଚାଲିଛି ନିର୍ବାଚନ ପର୍ବ। ଏ ନିର୍ବାଚନ ପର୍ବର ଶେଷ ଦିନରେ ସେମାନେ ଯେ ଭୋଟ୍ ବର୍ଜନ କରିଛନ୍ତି, ଆମେ ପଚାରି ବୁଝିବା ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି, କାହିଁକି ଭୋଟ୍ ବର୍ଜନ କରିଛନ୍ତି। ସେମାନଙ୍କର ଦାବି ଶିମିଳିପାଳ ବାଘ ଅପରାହ୍ନର ଜୋର ଜବରଦସ୍ତ ଏମାନଙ୍କୁ ବିସ୍ଥାପିତ କରାଯାଇଥିଲା, କିନ୍ତୁ ସେମାନେ ଯେଉଁ ଦାବି ରଖିଥିଲେ ଅଦ୍ୟାବି ସେମାନଙ୍କର ଦାବି ପୂରଣ ହୋଇନାହିଁ। ତେଣୁ ଆମେ ପଚାରି ବୁଝିବା, ତ ଆଜି ତାଙ୍କର ଦାବି ସମ୍ପର୍କରେ ପଚାରି ବୁଝିବା, ତ ସେମାନେ କାହିଁକି ଆଜି ଭୋଟ୍ ବର୍ଜନ କରିଛନ୍ତି, ଆପଣ କାହିଁକି ଭୋଟ୍ ବର୍ଜନ କରିଛନ୍ତି ଟିକେ ଆପଣ ପ୍ରତିକ୍ରିୟା ଦେବେ। ଆପଣ ନାଁଟା କ'ଣ? ମୋ ନାଁ ହେଉଛି ତେଲେଙ୍ଗା ହସା। ଶିମିଳିପାଳ ଯମୁନାଗଡ଼ରୁ ବିସ୍ଥାପିତ ହୋଇ ଆସି ଗୌବନ୍ଧ ନାବରା କଲୋନୀରେ ଥଇତାନ ହୋଇଛି। ତ ଭୋଟ୍ ବର୍ଜନର କାରଣ ହେଉଛି, ଦୀର୍ଘ 10 ବର୍ଷ ବିତିଗଲା, ତଥାପି ଆମର କୌଣସି ଉନ୍ନତିମୂଳକ କାମ ଆଜି ହୋଇପାରିନାହିଁ। ସରକାର ଯେଉଁ ପ୍ରତିଶ୍ରୁତି ଦେଇକି ଆମକୁ ଏଠାକୁ ଆଣିଲେ ଏବଂ ବିଭିନ୍ନ ଲୋଭ ଦେଖାଇ ଯେଉଁ ଆଣିଛନ୍ତି, ତାହା ସେଇ ଲୋଭରେ ହିଁ ରହିଗଲା, କିନ୍ତୁ ଆମ କୌଣସି କ୍ଷତି ଆଜି କ୍ଷତିର ପୂରଣ ଆଜି ଦେଇପାରିନାହାନ୍ତି। ଏ ବାବଦରେ ଆପଣ ପ୍ରଶାସନ କିମ୍ବା କୌଣସି ନେତାକୁ କହିଥିଲେ? ହଁ, ବାରମ୍ବାର ପ୍ରଶାସନକୁ ଜଣାଇଛି। ତ ପ୍ରଶାସନକୁ ଯେତେବେଳେ ଜଣାହେଉଛି, ସେ ତାଙ୍କର ହଁ ହାଁ ମାରିକି ସବୁବେଳେ ଚୁପ୍ ରହୁଛନ୍ତି, ଏବଂ ହଁ ହାଁ ଯେତେବେଳେ ମରୁଛନ୍ତି ସେତେବେଳେ ସେଇ କଥା, କିନ୍ତୁ ଯେଉଁ ଜିନିଷଟା ମାନେ ଦେବା କଥା ସେଇ ଜିନିଷଟା ଦେଇପାରୁନାହାନ୍ତି, ମାନେ ଯେଉଁଟା କମିଟି 25 ବର୍ଷର ନବୀନବାବୁ ସରକାର ରହିଲେ, କିନ୍ତୁ ଆପଣମାନଙ୍କୁ ଶିମିଳିପାଳ ଭିତରେ ଆଣିକରି ଏଠି ଥଇଥାନ କଲେ, ଆପଣଙ୍କୁ ପ୍ରତିଶ୍ରୁତି ମେଞ୍ଚାର ପାହାଡ଼, ଆପଣ ପ୍ରତିଶ୍ରୁତିର ପାହାଡ଼ ଉପରେ ଠିଆ କରାଇଦେଲେ, କିନ୍ତୁ ଆପଣଙ୍କର କୌଣସି ମାନେ ଦାବି ପୂରଣ ହୋଇପାରିଲା ନାହିଁ। ଏ ବାବଦରେ ଆପଣ କାହାକୁ ଦାୟୀ କରିବେ? ଏ ବାବଦରେ ଆମେ ଜଙ୍ଗଲ ବିଭାଗକୁ ହିଁ ଦାୟୀ କରିବୁ, ନବୀନ ବାବୁଙ୍କୁ ନୁହେଁ। କିନ୍ତୁ ମୋ କହିବା କଥା, ଯେଉଁ ମାନେ ସେଠୁ ଆସିଲେ, ମାନେ ଜଙ୍ଗଲ ଭିତରୁ ଯେତେବେଳେ ବାହାରିଲେ, ବାହାରିଲା ପରେ ଛୁଆପିଲାଙ୍କର ପାଠପଢ଼ାର ସୁବିଧା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁର ସୁବିଧା, ଯେଉଁ ସରକାର ଯେଉଁ ବନ ବିଭାଗ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତ ସେଗୁଡ଼ାକ ପ୍ରତିଶ୍ରୁତି ହିଁ ରହିଗଲା। ଛୁଆମାନେ ବି ପାଠ ପଢ଼ି ପାରିଲେ ନାହିଁ, ଯଥା ମାନେ ବେକାରୀ ସମସ୍ୟା ପିଲାଙ୍କ ଉପରେ ବଢ଼ିଗଲାଣି। ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି ସେମାନେ ବାହାରକୁ କାମ ପାଇଁ ମଧ୍ୟ ଯାଉଛନ୍ତି ଦାଦନ ଶ୍ରମିକ ଭାବରେ। ତ ଯଦି ଦାଦନ ଶ୍ରମିକ ଭାବରେ ଯାଉଛନ୍ତି ବାହାରକୁ, ସେଇ ମାଲିକମାନେ ତାଙ୍କୁ ଯେତେବେଳେ ଫେରୁଛନ୍ତି ସେତେବେଳେ ମାଲିକମାନେ ବି ପଇସା ଦେଇପାରୁନାହାନ୍ତି, ଏବଂ ପାଠ ବି ମଧ୍ୟ ପଢ଼ିପାରୁନାହାନ୍ତି ଯେଉଁ ପ୍ରକାର ତାଙ୍କର। ମୋଟାମୋଟି ଭାବରେ ଗୋଟେ ସମସ୍ୟା ଭିତରେ ଦେଇକି ଆପଣ ଯମୁନାଗଡ଼ରୁ ଆସିଲା ପରେ ବହୁ ସମସ୍ୟା ଭିତରେ ଏମାନେ ଗତି କରୁଛନ୍ତି, ତ ଦାଦନ ଖଟିବାକୁ ଯାଉଛନ୍ତି, କିନ୍ତୁ ସେମାନଙ୍କର ସମସ୍ୟା ସମାଧାନ ହେଉନାହିଁ, ତ ପ୍ରତିଶ୍ରୁତି କେବଳ ଦିଆ ଚାଲିଛି। କ'ଣ କହିବେ ମାଉସୀ? ଏଠି ତ ନା ହଇରାଣ ଅଛୁ ଆଉ, ସେଠି ଭଲ ଥିଲେ ଆଉ, ନାଇଁ ନାଇଁ ଚାଷ ନାଇଁ, ପାଠ ତ ନାଇଁ ପଢି ପାରୁଛନ୍ତି ସେଠି। ବୟସ୍କା ମାନେ ମାଆଙ୍କର ମଧ୍ୟ ସେଇ ଅଭିଯୋଗ ଥିଲା, ତ ସେମାନେ ଏଠି ପାଠ ପଢ଼ିବାରୁ ବଞ୍ଚିତ, ଚାଷ କରିବାରୁ ବଞ୍ଚିତ, ପିଇବା ପାଣିରୁ ବଞ୍ଚିତ, ସବୁଥିରେ ସେମାନେ ବଞ୍ଚିତ ହୋଇଛନ୍ତି, କେବଳ ସେମାନେ ପ୍ରତିଶ୍ରୁତିର ପାହାଡ଼ ଉପରେ ଠିଆ ହୋଇଛନ୍ତି। ଆପଣଙ୍କ ଘର ଏଇଠି ତ କ'ଣ ପାଇଁ ଆଜି ମୋର ସରକାର ସୁବିଧା ନାହିଁ, ଫେରିବା ଆମର ସୁବିଧା ନାହିଁ, ସରକାର ସୁବିଧା କିଛି ନା, କହିବା କଥା ହେଉଛି ସରକାରୀ ସୁବିଧା ପାଇଲେ ନାହିଁ, ସରକାରୀ ସୁବିଧା ପାଇଲେ ନାହିଁ, ଆଜି ଯେଉଁ ଭୋଟ୍କୁ ବର୍ଜନ କଲେ ତାର କ'ଣ ସମାଧାନ ହେଇଯିବ? ଇଏ ଜଙ୍ଗଲ ଭିତରେ ଇଏ ଚଢ଼ିବେ, ଜଙ୍ଗଲ ଭିତରକେ, ହଁ ଜଙ୍ଗଲ ଭିତରକେ ଚଢ଼ିବ, ଏଇଟା କିଛି ନାହିଁ। ହଁ, ଏଠି ଜମି ନାହିଁ, ପାଣି ନାହିଁ, ଚାଷ ନାହିଁ, ତ ଏଇ ବାବଦରେ ସେମାନେ ଯାହା କହୁଛନ୍ତି, ପୁଣି ପ୍ରତିଶ୍ରୁତି ନେବା ଯେ କ'ଣ ତାଙ୍କର ପ୍ରତିକ୍ରିୟା ନେବା, କ'ଣ ପାଇଁ ଆଜି ବନ୍ଦ କରୁଛ? ଆଜି କ'ଣ ଭୋଟ୍ ନ ଦେଲେ ତୁମର ସମସ୍ୟା ସମାଧାନ ହୋଇଯିବ? ହଁ ସାର୍, ମୁଁ ସଂପ୍ରେମ ସାହି କହୁଥିଲି, ମୁଁ ଆଗରୁ ଥିଲେ ଯମୁନାଗଡ଼, ଏବେ ବିସ୍ଥାପନ ହେଉଛି ନାବରା। ବିସ୍ଥାପନ ହେବା ଉପରେ କହୁଥିଲେ ସରକାର, ମାନେ 2-3 ଥର ମାନେ ମିଟିଂ କଲେ ସେମାନେ କହିଲେ ଯେ ଆମେ ତୁମେ ଯଦି ଯିବ ହେଲେ ସବୁ କିଛି ଆମେ ବ୍ୟବସ୍ଥା କରିବା, ପାଣିର, ପାଠର, ଜମିର, ଘର ସବୁ କିଛି କହିଲେ, ଯେ ବର୍ତ୍ତମାନ ସେଇଟା କିଛି ହେଉନି।
ଏଇ ହେଲାନି ଦଶ ପ୍ରତ ହେଲାନି ଆମେ ଏମିତି ନି ଅଛୁ ଯେ ଆମେ କି ଆଶାରେ ଆମେ ରହିବା କି ଭରସାରେ ଆମେ ଖାଇବା। ମାନେ ମୂଳ କଥା ହେଲା ସରକାର ତୁମକୁ ସମ୍ପୂର୍ଣ୍ଣ ଭାବରେ ଠକେଇଦେଲେ, କିନ୍ତୁ ଆଜି ସେଥିପାଇଁ ତୁମେ ଚାହୁଁଛ ଯେ ଆଜି ଭୋଟ୍ ବର୍ଜନ କରିବା ଏବଂ ଏଇ ଭୋଟ୍ ବର୍ଜନ କଲେ ଏହାର ଗୋଟେ କିଛି ସମାଧାନ ହୋଇପାରିବ, ତଥାପି ଆମେ ପ୍ରତିକ୍ରିୟା ନେବା, କ'ଣ କହିବେ ଆପଣ? ଯେହେତୁ ଶିମିଳିପାଳ ସରକାର ଆମକୁ ଠକି ଆଣିକି ଏଇଠି ରଖିଛନ୍ତି ଏବଂ ଆମର ଜୀବିକାର କୌଣସି ପନ୍ଥା ନାହିଁ, ତେଣୁ ଆମେ ଆଜି ଭୋଟ୍ ବର୍ଜନ କରିଛୁ। ଆମେ ଚାହୁଁଛୁ ସମାଧାନ କରିବା ପାଇଁ, କିନ୍ତୁ ସରକାର ଯଦି ଆମକୁ ଆସିକି ଏଠି ଲିଖିତ ପ୍ରତିଶ୍ରୁତି ଦିଏ ତାହେଲେ ଆମେ ଭୋଟ୍ ଦେବୁ। ସରକାରୀ ବାବୁମାନେ ଏବଂ ନେତାମାନେ ଏଠି ବହୁ ପ୍ରତିଶ୍ରୁତି ଦେଇଛନ୍ତି ଯେ କି ଜଙ୍ଗଲ ବିଭାଗ ଏମାନଙ୍କୁ ଶିମିଳିପାଳ ବାଘ ସଂରକ୍ଷଣରୁ ଆଣି ଏମାନଙ୍କୁ 2015 ଥଇଥାନ କରିଥିଲେ, ପ୍ରତିଶ୍ରୁତି ମେଞ୍ଚାଏ ମେଞ୍ଚାଏ ଦେଇଥିଲେ, ପ୍ରତିଶ୍ରୁତିର ପାହାଡ଼ ଉପରେ ଠିଆ କରାଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ 10 ବିତି ଯାଇଥିଲେ ମଧ୍ୟ କୌଣସି ପ୍ରତିଶ୍ରୁତି ସରକାର ପାଳନ କରିନାହାନ୍ତି, ଯାହାକି ଆଜି ମଧ୍ୟ ସେମାନେ ସେହି ହଇରାଣ ଭିତରେ ରହିଛନ୍ତି। ଏହା ହେଉଛି ଉଦଳା ବ୍ଲକର ଉଦଳା ନିର୍ବାଚନ ମଣ୍ଡଳୀର 43 ବୁଥ୍, ଯେଉଁଠାକି 100 ଅଧିକ ଭୋଟର ଆଜି ଭୋଟ୍ ଦେବାକୁ ଯିବେ ନାହିଁ ବୋଲି ସେମାନେ ଆଜି ପଣ କରିଛନ୍ତି ଏବଂ ଭୋଟ୍କୁ ବର୍ଜନ କରିଛନ୍ତି। ଉଦଳାରୁ ସନ୍ତୋଷ କୁମାର ବାଛିନୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।